दशम स्कंद गोपलीला त्रिंश अध्याय श्री शुकोवचन गुण परीक्षण नाथ कृष्ण चरित भागवत गोविंद विचारती मने आज रमिबा वृंदावने 16 सहस्र गोप नारी मते भरिले तप करी तांको पुराइबे आस से मोर भक्त विश्वास अनेक जन्म तप करी एबे होइले गोप नारी रमण देवी निज पुर आज मु करिबि निस्तार एते विचारी बनमाळी घेनिले विरह मुरली स्वभावे शाकंदर काल ए स्वभावे शरदर काल पवन बहे परिमल ए गगने प्रकाशिला शशि निर्मल विराज निशिम फुटिले जल स्थले फूल सुगंध शीतल मूल्य चंद्रमंडल अखंडित देखि सत गोपीनाथ लक्ष्मीर मुख प्राय दिशि किरणे दश दिगतोषी कालंदी कूले ब्रह्मराशि कदम्ब तरुमूले वसीम रजनी चिरकाल कले माया रजनी चिरकाल कले माया पटल प्रकाशिले बोइले हुओ ब्रह्म निशि सहस्र जुगे जागसी त्रिभंगी छंदे उभा होई मुरली अधरे लगाई गोपीक नाम धरी धीरे मुरली डाकई सुसुरे गोपीए थिले गोपपुरे नाद शुणिले जे जागरे दंडे शुणिले स्थिर करी वेणु डाकई नाम धरी शुणी होइले छन्न छन्न व्यापारे न लागई मन एकर चरण न चलई मदने कंपु अच्छी दे नादे मोइले बनमाळी 16 सहस्र गोपवाळी एक कुआरे कलुचाई धाइले असंभाळ होई बोलती न पुण ए जाणी मते सोईब सपतणी आगे मु जीवी वृंदावन रमिबि नंदर नंदन देखिबि नयन पुराई मोहर नामे वेणु गाई ए किंपाडा कई रात्र काले उभारी कदम्बर मूले ए जल क्रीडार बेले गला आंबर वस्त्र चोरी कला कन्दव वृक्षे नहीं तोई मागिले वस्त्र नदी हई उलग्ने जल मध्य ताई शीते कंपई आंभ देई विनय बहुत होइलु दंतरे तीरण दइलु बोइले उठी आस जलु जे जा वस्त्र निहडालु जे जा वस्त्र चिनी निय नहिले जल मध्य तार वचने लज्जा छाड़ी आनी पिंदिलु जे जा शाड़ी आंबर शुद्ध मन जानी हसी बोइले चक्र पाणी देवता पूजी नदी तीरे मते जे बरी अचबरे से कथा करी मुई नियम कले वेणु छुई से कथा सुमरिले आज आंबर चढ़ाई भेलाज पतित नय छंती कोले केमते जीवु रात्र काले नगले न रहे जीवन काल होइला वेणु सुनम हेमंत होइले बाहर मदने कंपई शरीर के गोपी धुई थिला गाई बाछुरी बांधी छंद दे मुरली शुणी कर्ण मूले धुणी पकाइला तले मुरली धुनी शुणी बेगे धाइला वृंदावन लागे के बसी काढ़ुथिला सर मुरली शुणिला सुसुर ए डाकई तार नाम धरी बेगे धाइला गोप नारी के करुथिला दधि जोग शुणी धाइला बेग बेग के दूध चुली रे बसाई मुरली शुणी गला धाई कन्या शुणिला वेणु ध्वनि डाकई तार नाम घेनी केही गोपीए कोरी कोल स्तन्य पियाउथिला बालक पकाइला तले धाइला मदन विकले ए स्वामी शयन स्थाने जाई के गोपी चरण चापई मुरली तार नाम धरी डाकई आस बेग करी पति चरण थोई तले बेगे धाइला काम बळे के बसी भुंजुथिला अर्न कन्या शुणिला वेणु सोन शुणी भोजन उपेखिला हस्त पखाड़ी न पारिला बेगे धाइला वृंदावन जेणे बाजई वेणु सोन के बसी निपुथिला घर मुरली शुणिला कर्णर बोइले आस वृंदावने हरिंकु रमतो समने शुणी व्यापार उपेखिला बेगे से वृंदावन गला से बसीथिला निज घरे कजल पात्र घेनी करे एक नयने रंजुथिला ता नामे मुरली डाकिला धामई असंभाळ होई कजल पात्र करे नहीं के गोपी वस्त्र तले तोई कुंकुम शरीर लेपई कन्या शुणिला वेणु ध्वनि उठिला करे वस्त्र घेनी ए ज्ञान हारिला काम बळे पिंधिला कंधर अंचले के गोपी कृष्ण नाम धरी गृह व्यापार गृहे करी शुणिला कृष्ण वेणुनाद मदन बाणे तनु खेद एमते कही वही केते 16 सहस्र जे जा मते कहार स्वामी बलवंत आगरे ओगाड़िला पथ कहार पुत्र गोड़ाइला शशुर खुतुड़ा महुड़ा ए भाई भणजा इष्टमित्र आगरे ओगाड़िले पथ बोलती गोपी को नाही एक कथा उचित नुहई रजनी कले जाओ बन लज्जा की छाड़िल बदन शुणी बोलती गोपवाली बने विजय बनवाली देखत शुभु अच्छी नाद मुरली बड़ई आनंद क्षणे मुरली नाद शुणी आंबे आसबु एही क्षणी
ରାସବତ୍ସଳ ଭଗବାନ ମୋହିଲେ ଗୋପୀଙ୍କର ମନ। କୁଣ୍ଡରୁ ନଇଲା ଉତ୍ତର ବାହୁଡ଼ି ଗଲେ ଯେ ଜାଗର। ଏକ ଗୋପୀଏ କ୍ଷୀଣ ଦେଇ ବେଗେ ସେ ନ ପାରିଲା ଯାଇ। ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ। ଗମ୍ଭୀର ଭିତରେ ବାନ୍ଧିଲା ଅନେକ ମାଡ଼ଇ ମାଇଲା। ଦ୍ୱାର କବାଟ ଦେଲା କିଳି ବିକଳେ କାନ୍ଦଇ ଗୁହାଳି। ମୁରଲି ତାର ନାମ ଧରି ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି। କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି କାମବାର ବେନି ଲୋଚନ କଲା ସ୍ଥିର। ଧ୍ୟାନେ ଦେଖିଲା ଭଗବାନ ନିର୍ଭୟେ କଲା ଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ସହି ନ ପାରି କାମବାର ପଶିଲା ଗୋବିନ୍ଦ ପୟର। ପରୀକ୍ଷିତ ବାଚ ଏ ଶୁଣ ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି। ଓଲଇ ହୋଇ କୃତକୃତ୍ୟ କହିଲ ଶ୍ରୀ ଭାଗବତ। ଓ ମୁନି ହୋଇଲି ଚକିତ ତୁମ୍ଭେ କହିଲ ବିପରୀତ। ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେର ମଇ। ବିଟପିବାଦ ହୋଇ ତାରେ ନରକେ ପଡ଼ଇ ନିର୍ଭରେ। ସେ କିମ୍ପା ଗୋବିନ୍ଦେ ପଶିଲା ମତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ପର ପୁରୁଷେ ଚିତ୍ତ ଦେଲା ସେ କିମ୍ପା କୃଷ୍ଣକୁ ପାଇଲା। ଶୁଣି ହସିଲେ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ପୂର୍ବେ ମୁଁ ଶୁଣି ଅଛି ଯେତେ ପୁରାଣ ଶ୍ରୀ ଭାଗବତେ। କୃଷ୍ଣକୁ କରି ଶତ୍ରୁ ବଳ ମୋକ୍ଷ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟ ପଣେ ସେବି କିମ୍ପା ନହିବେ ମୁଖ୍ୟ ଭାଗୀ। ଏ ଭକତ ତାରିବାର ଆସେ ବ୍ରହ୍ମା ପ୍ରକାଶୀ ଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ ଏକଇ ସ୍ୱଭାବ ସୁହୃଦ। ଏଣେ ତୁ ସନ୍ଦେହ ନ କର ମହାମହିମା ଯୋଗେଶ୍ୱର। ଯାହାର ମନେ ଲୟ ହୁଏ ସେ ପ୍ରାଣୀ ପଶେ କୃଷ୍ଣ ଦେ। ଏଣେ ନ କର ଖେଦ ଚିତ୍ତ କହଇ ଶୁଣ ଭାଗବତ। ଗୋପୀ ଯେ ଗଲେ ରାତ୍ର କାଳେ ମିଳିଲେ କଦମ୍ବର ତଳେ। 16,000 ଗୋପବାଳୀ ଦେଖିଲେ ପ୍ରଭୁ ବନମାଳୀ। ନାନା କୁସୁମେ ପରିମଳ ହୃଦେ ଲମ୍ବଇ ବନମାଳ। ଏ ଗୁଞ୍ଜରା ପାଟି ତାଳୁମୂଳ ଶ୍ରବଣେ ମକର କୁଣ୍ଡଳ। ନୂପୁର କଙ୍କଣ ବିରାଜେ ରତ୍ନ ମେଖଳା କଟି ସାଜେ। ପୀତ ବସନ ବେଣୁଧର ନିବିଡ଼ ସୁରଙ୍ଗ ଅଧର। କୋଟିଏ କାମ ନୁହେଁ ସରି ଦେଖି ଚକିତ ବ୍ରଜ ନାରୀ। ଅନଳ ଦେଖିଣ ପତଙ୍ଗ ଯେନେ ଧାମନ୍ତି ଉଦବେଗ। ବେଢ଼ିଲେ ସତେ ପୁର ହୋଇ କମ୍ପନ୍ତି କୃଷ୍ଣକୁ ଅନାଇ। ଗୋପୀଙ୍କୁ ଦେଖି ବନମାଳୀ ବଦନୁ ଥୋଇଲେ ମୁରଲି। କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ। ଶୁଣଗ ବ୍ରଜ ବଧୂମାନେ ତୁମ୍ଭେ ହୋଇଲ କିମ୍ପା ବନେ। ଗୋପର କହ ଭଲ କଥା ମୋ ନନ୍ଦ ଯଶୋଦା ବାରତା। ଗୋପେ କି ଆପଦ ପଡ଼ିଲା ମତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳେ ନେଲେ ବାନ୍ଧି ତୁମ୍ଭେ ହୋଇଲ ବନେ କାନ୍ଦି। ସର୍ବ ସମ୍ପଦ କଲେ ଚୁର କିଅ ବା ମିଳିଲେ ଅସୁର। ହେମନ୍ତ ପ୍ରାୟ ମୁଁ ମଣଇ କିମ୍ପା ହୋଇଲୁ ବନେ ଧାଇଁ। ଭଲା ହୋଇଲ ମୋ ନିକଟେ ବଣା ନହିଲ ବଣ ବାଟେ। ଭାବେ ମୁଁ ବାହୁଥିଲି ବେଣୁ ମୋତେ ଭେଟିଲେ ଆସି ତେଣୁ। ରଜନୀ ହେଉଛି ଉଚୁର ବନ ଗହନ କୁଞ୍ଜଗର। ବ୍ୟାଘ୍ର ଭଲୁକ ବନ ଯିବେ ତୁମ୍ଭକୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ବନେ ତୁମ୍ଭର ଭୟ ନାହିଁ। ନିଶ୍ଚୟ ହୋଇବ ଆଜ ନାଶ ମରଣେ କଲଟି ବିଶ୍ୱାସ। ଯାଅ ନଥାଅ ବନ ଘରେ ତୁମ୍ଭକୁ ଲୋଡୁଥିବେ ଘରେ। ମାତା ପିୟର ବନ୍ଧୁ ଭାଇ ଲୋଡୁ ଅଛନ୍ତି ନା ମରାଇ। ଯେ ଯାହା ସ୍ୱାମୀ କୋପଚିତେ ଖୋଜନ୍ତି ଘର ଦ୍ୱାର ପତେ। ନ ପାଇ କରିବେ ଟିରସ ତୁମ୍ଭେ ହୋଇବ ଜାତି ନାଶ। ଏ ବନ୍ଧୁ ବାନ୍ଧବ ତୁମ୍ଭ ଘର ଅନ୍ନ ନ କରିବେ ଆହାର। ଜଳ ହିଁ ନ କରିବେ ପାନ ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ହୋଇଲ ବହନ କର ମୋର ବୋଲ। ଦେଖ ଏ ବନ ନଦୀ କୂଳ ନାନା କୁସୁମେ ପରିମଳ। ମଳୟ ପବନ ଶୀତଳ ତରୁ ପଲବେ ମନୋହର। ବହନ ଯାଅ ଗୋପପୁର ନିଜ ପତିଙ୍କୁ ସେବା କର। ଗାଈଙ୍କ ଗୋଡ଼େ ବସ୍ତା ବାନ୍ଧି ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି। ସ୍ତନ୍ୟ ନ ପାଇଣ ବାଛୁରୀ କାନ୍ଦନ୍ତି ଅମ୍ବାରାବ କରି। ବାଳକ ଧରିଥିଲ କୋଳେ ପଳାଇ ଅଇଲ ଯେ ତଳେ। ଏ ବାଳକ ଧରିଥିଲ କୋଳେ ପକାଇ ଅଇଲ ଯେ ତଳେ। ଛିଡ଼ିଲା ଅଷ୍ଟଦନ୍ତ ପାଟିଟା କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ଘରେ ଯାଅ ସ୍ତନ୍ୟ ପିଆଇ ଗାଈ ଦୁଆଁ। ଯେତେ ହୋଇଲ ବେଣୁନାଦେ ମୋ ରୂପ ଦେଖିବାର ସଦେ। ଏବେ ଦେଖିଲ ମୋର ଦେହ ଯାଅ ଗୋ ଦଣ୍ଡେ ହେନ ରହ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟମାନ ବାଳ ତନୟ ବନ୍ଧୁଜନ। ନିତ୍ୟ କର୍ମ ଗୋ ତୁମ୍ଭର ପୁଣି ବୋଲନ୍ତି ବେଣୁଧର। ପୂର୍ବେ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଳଇ। ସେ ଯେବେ ହୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧିକର। ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ ସମାନ। ତାହାର ପାଦେ ଏକ ଚିତ୍ତେ ସେବା କରିବ ଅବିରତେ।
ଏ ମାୟା ସଂସାରେ ବ୍ୟବହାର ଯାହା ରଚିଲେ ବେଦବର ଏ ଯେ ନ କରନ୍ତି ଭଲେ ନରକେ ଯାନ୍ତି ଅନ୍ତ କାଳେ ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ ତାହାର ନାହିଁ ସୁଖ ଲେଶ ନରକେ ହୁଏ ପରବେଶ ନିନ୍ଦିତ ହୁଏ ନର ଲୋକେ ନିରାଶ ହୋଇ ସ୍ୱାମୀ ସୁଖେ ବିଧବା ହୁଏ ଜନ୍ମ ସାତ ଯେ ନାରୀ ସ୍ୱାମୀ ଅଭକତ ମୋତେ ଅଇଲ ଯେବେ ଦେଖି ଏତେକ ପୁରିଲାଣି ଆଖି ଯେ ମୋତେ ଦୂରେ ଥାଇ ଚିନ୍ତି ମନ ବଚନ ମୋତେ ଦିଅନ୍ତି ବେଗେ ହୁଅନ୍ତି ବହୁ ପାର ଖଣ୍ଡଇ ବ୍ରହ୍ମ ତାଙ୍କର ଯେ ମୋର ନିକଟେ ରହି ଯେ ପ୍ରାଣୀ ମୋତେ ନ ଭଜଇ ମାୟାରେ ହୋଇ ଛନ୍ନ ଛନ୍ନ ବିଷୟା ଜଡ଼େ ଥାଇ ମନ ଯେ ମୋତେ ପାଇବ କେମନ୍ତେ ହରି ବୋଲନ୍ତି ଗୋପୀନାଥ ଶ୍ରୀ ଶୁକବାଚ ଏ ମୁନି ବୋଲନ୍ତି ରାୟ ଶୁଣ ଯାହା କହିଲେ ନାରାୟଣ ଗୋପୀଏ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନେ ଗୁଣି ବଜ୍ର ପଡ଼ିଲା ଯେନେ ଶିର ବଦନୁ ନଇଲା ଉତ୍ତର ନିଶ୍ୱାସ ଭଏ ଖରତର ଶୁଖିଲା ସୁରଙ୍ଗ ଅଧର ଦଶନେ ଅଧର କାମୁଡ଼ି କର ଯୁଗଳେ ଶିର ତାଡ଼ି ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତି କାମ ବ୍ୟଗ୍ରେ ଏ କମ୍ପଇ ବିକଳେ ଶରୀର ବେନି ଲୋଚନୁ ଭଏ ନିର ଅଞ୍ଜନ କୁକୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ ଦୁଃଖ ସାଗରେ ନିମଜିଲେ ସମସ୍ତେ ଲୋଚନ ବୁଝିଲେ ହୋଇଲେ ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ କୃଷ୍ଣ ନିଷ୍ଠୁର ବାକ୍ୟ ଶୁଣି ଧର୍ମ ଅଧର୍ମ ମନେ ଗୁଣି ଯାହାର ପାଇଁ ଗୃହବାସ ଛାଡ଼ିଲୁ ଜୀବନର ବାସ ତାର ନିଷ୍ଠୁର କଥା ପାଇ ଜୀବନ ଦଣ୍ଡେ ନ ରହି ବେନି ଲୋଚନ ଘଷି କରେ କୃଷ୍ଣକୁ ଚାହିଁଲେ ସଧୀରେ ପାଦେ ପଡ଼ିଲେ ଏକା ବେଳେ କହନ୍ତି ଜୀବନ ବିକଳେ ଚିର ଲଗାଇ ପାଦ ପଦ୍ମେ ବୋଲନ୍ତି ଶୋକ ଗଦ ଗଦେ ଓ ନାଥ ପ୍ରଭୁ ଭାବଗ୍ରାହୀ ଏମନ୍ତ ବୋଲୁ କାହିଁ ପାଇଁ ତୁ ନହୁଁ ଯଶୋଦାନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ ଆମ୍ଭେ ଅଭାଗା ଗୋପ ନାରୀ ଆଉ କି ଯିବୁ ଗୋପପୁରୀ ଛାଡ଼ିଲୁ ବିଷୟା ବିଷାଦ ପାଇ ତୋର ପଦ୍ମପାଦ ଆମ୍ଭକୁ ତେଜୁ କାହିଁ ପାଇଁ ତୋ ଅନ୍ୟ ଗତି ନାହିଁ ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତ କାଳେ ସେ ପାଦ ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ ତୋର ପାଇଁ ଦାମୋଦର ଛାଡ଼ିଲୁ ସୁତପତି ଘର ଭଜନ୍ତି ଯେ ତୋର ନାମ ତାଙ୍କୁ ନାହିଁ ଦୁଃଖ ଶ୍ରମ ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ ଉଭୟ ନ ପାଇଲୁ କୂଳ ତୁଜେ ବୋଲାଉ ଆଦି ମୂଳ ଧର୍ମ ଦେବତାଙ୍କର ଗୁରୁ ତୋର ମହିମା ମହାମେରୁ ଯାହା ବୋଇଲ ବେଦ ମତେ ବନାତ ଶୁଣ ଏକ ଚିତେ ଏ ଯେ ତୋର ସାଧୁପଣ ସେବିବୁ ସ୍ୱାମୀଙ୍କ ଚରଣ ଏକଥା ଉଚିତ ତୋର ବନାତ ଶୁଣ ବେଦବର ତୁଜେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର ଯେ ପ୍ରାଣୀ ତୋରେ ଭଜଇ ତାହାକୁ ଜନ୍ମ ବନ୍ଧ ନାହିଁ ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତ କାଳେ ଅଭୟ ବ୍ରହ୍ମେ ସେ ପଶନ୍ତି ଆମ୍ଭର ନାହିଁ ମନେ ଭ୍ରାନ୍ତି ଆଉ କି ଗୋପ ପୁରେ ଯିବୁ ପତିତ ନୟ ଆଭରିବୁ ଆମ୍ଭର ତେଣେ ନାହିଁ ଆଶା ତୋ ନାମ କରିଛୁ ଭରସା ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର କାଳନ୍ଦୀତିରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ ବର ମାଗିଲୁ ଆମ୍ଭେ ଯାହା ବନାତ ନ ଜାଣୁ କି ତାହା ଆମ୍ଭର ବସ୍ତ୍ର ଚୋରି କରି ତୁଜେ ବୋଲାଉ ନର ହରି ରମିବି ବୃନ୍ଦାବନେ ମୁଇଁ ନିୟମ କଲୁ ବେଣୁ ଛୁଇଁ ଆମ୍ଭର ସାକ୍ଷ୍ୟ ଏ ମୁରଲି କିମ୍ପା ପାଶରୁ ବନମାଳି ତୋହର ଯେବେ ଦୟା ନାହିଁ କିମ୍ପା ରାଇଲୁ ବେଣୁ ବାଇ ଆମ୍ଭର ମନେ ନିଜ ଘରେ ବୁଡ଼ାଇଥିଲୁ ବିଷୟାରେ ଶ୍ରବଣେ ମୁରଲି ଶୁଭିଲା କର ଚରଣ ନ ଚଳିଲା ଜୀବନ ହରିଲା ଆମ୍ଭର ଏବେ ତୁ ବହିଲୁ ନିଷ୍ଠୁର ଏ ଭନାଥ କର ପ୍ରାଣ ରକ୍ଷା ଆମ୍ଭେ ପାଇଲୁ ବେଣୁ ଦୀକ୍ଷା ତୁମ୍ଭ ଅଧରୁ ସୁଧାରସ ଆମ୍ବର ମୁଖରେ ବରସ ଜୀବନ ରଖ ନନ୍ଦବାଳ ଆମ୍ବର ପୁରୀ ଗଲା କାଳ କ୍ରୋଧ ଅନଳ ପ୍ରାୟ ହୋଇ କାମ ଅନଳେ ହୃଦ ଦଇ ଏଲି ଭାବ ମୁଖ ରସ ଦେଇ ଦାସ ବଶ୍ଚଳ ଭାବଗ୍ରାହୀ ଯେବେ ନ ରଖୁ ବନମାଳି ମରିବୁ ସକଳ ଗୁଆଳି ହତ୍ୟା ହୋଇବ ତୋର କନ୍ଦ କହନ୍ତି ଶୁଣି ଆଦି କନ୍ଦ ଗୋପୀ ବୋଲନ୍ତି କୃଷ୍ଣ ଚାହିଁ ପୁତନା ପ୍ରାଣ ଅଛୁ ଖାଇ ତୁ କାହୁଁ ରଖିବୁ ଆମ୍ବ ତ ନିଶ୍ଚୟ ହଇଲୁ ଅନାଥ ମରିବୁ ତୋହର ଉପରେ ଜୀବନ ନ ରହେ ଶରୀରେ ଏବନାଥ ତୋହର ପୟରେ କମଳା ସେବେ ନିରନ୍ତରେ ଆମ୍ଭର ପ୍ରିୟ ଅଟୁ ତୁଇ ଆଶା ନ ଛେଦ ଭାବଗ୍ରାହୀ ତୋର ଯେ ପାଦରେ ତୁଳସୀ ମାଳା କରିବୁ ବ୍ରହ୍ମରାଶି କବରିବାର ସଜ କରି ତୋ ପାଦେ ସେବିବୁ ମୁରାରୀ ତୋର ଯେ ପାଦ ଦୃଢ଼ ଚିତ୍ତେ ମୁନିଏ ଖୋଜୁଥାନ୍ତି ନିତ୍ୟେ ସେ ପାଦେ ପଶିଲୁ ଶରଣ ଜୀବନ ରକ ନାରାୟଣ ତୋର ଚରଣ ନର ହରି ସ୍ତନେ ବଦନେ ଶିରେ ଦେଇ ଆମ୍ଭର ପାପ ହୃଦୁ ଜୀବ ଶରଣ ରକ ପଦ୍ମନାଭ ତୋର ସୁଖର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି ତୋର ରୂପ ହୃଦେ ଗୁଣି ବ୍ରହ୍ମାଣ୍ଡେ ଯେତେ ତରୁଣୀ ଏ ଦେହ ଧରିବ ନିର୍ଭରେ ଶୁଣିଲା ନାହିଁ ତିନି ପୁରେ
ତୋର ରୂପ ଦେଖି ବନେ ପୁଲକବନ୍ତୀ ତରୁଗଣେ ବୋଲନ୍ତି ସୁକ ମୁନିବର ଶୁଣ କୃଷ୍ଣ ରସ ସାରମ୍ ଦେଖିଣ ଗୋପୀଙ୍କ ବିକଳ ଦୟା ବସିଲା ଆଦିମୂଳମ୍ ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳୀ ତକ୍ଷଣେ ପାଇଲେ ଜୀବନ ରସ ଗୋପୀଙ୍କର ମନ କୃଷ୍ଣକୁ ବେଢିଲେ ଯୁବତୀ ଗଗନେ ଜେନେ ତାରା ପନ୍ତି ଗୋପୀଏ ତୋଷ ମନ ହୋଇ ପୁଷ୍ପ ଲୋଡ଼ନ୍ତି ବନେ ଯାଇ ମାଳି ଗୁନ୍ଥିଲେ ଯତ୍ନ କରି ବର ବରିଲେ ନର ହରି କାଳନ୍ଦୀ ବାଲିକୁ ଦେ ଯାଇ ଗୋପୀଙ୍କ ମଧ୍ୟ ଭାବ ଗ୍ରାହୀ ମାୟାର ଯୋଗ ବଳେ ହରି 16 ସହସ୍ର ରୂପ ଧରି ହୋଇଲେ ବେନି ବେନି ଜନ ଗୋପୀ ରମିଲେ ଭଗବାନ ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ୍ତ କୃଷ୍ଣ ରମଣ ରସ ପାଇ ଗୋପୀ ବୋଲନ୍ତି ଗର୍ଭ ବହି ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନହିବ ଏ ଜଗତ ରମିଲୁ ଅନାଦି ପୁରୁଷ ଆମ୍ଭରେ ହୋଇଲେ ସେ ବସ ନବକତ ଆମ୍ଭେ ପ୍ରାୟ ସ୍ୱର୍ଗେ ନହିଲେ ଦେବତାଏ ଏମନ୍ତ ମନେ ଗର୍ବ କରି ତାହା ଜାଣିଲେ ନର ହରି ଏ ଗୋପୀଙ୍କ ମନ ଜାଣିବାରେ ମାୟା ବିହିଲେ ନଦୀ ତୀରେ ଗୋପୀଏ ବୃନ୍ଦାବତୀ ନାମେ ଥିଲା ସେ କୃଷ୍ଣ ସନ୍ନିଧାନେ ପୂର୍ବେ ସେ ତପ ଅଛି କରି ଗୋବିନ୍ଦ ତାର ଭୁଜ ଧରି ଛନ୍ଦିଲ ଗୋପୀଙ୍କର ମନ କୃଷ୍ଣ ହୋଇଲେ ଅନ୍ତର ଧ୍ୟାନ ବୋଲ ଏଇ ଦାସ ଜଗନ୍ନାଥ ବନେ ନିରପି କୃଷ୍ଣ ପତ ମୋର ମନ ଗୋଡ଼ାଇଲା କୃଷ୍ଣ କବେଟ ନ ପାଇଲା ବାହୁଡ଼ି ହୋଇଲା ନିରାଶ ସୁଜନେ ବୃନ୍ଦାବନେ ପଶ ତୁ ବା କେତେ କମାତର କାହିଁ ପାଇବି ଚକ୍ରଧର ଆମର ଇନ ମୋର ବୁଦ୍ଧି କୃଷ୍ଣ ଚରଣେ ମନ କେଦି ମୋଛାର ପାଇବ ହିଁ କାହିଁ ଯାହାର ଆଦି ଅନ୍ତ ନାହିଁ ସୁଜନ ଜନକର ହିତ କହି ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସହିତାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ରାସ କ୍ରୀଡ଼ାୟା ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ନାମ ତ୍ରିଂଶୋऽଧ୍ୟାୟ ବୋଲାନନ୍ଦେ କବାର ହରି ହରି ବୋଲ।